ସମସ୍ତ ଚାଷୀ ଭାଇ ମୋ ନମସ୍କାର। ମୋ ନାଁ ସୁରତ କୁମାର କବି। ମୁଁ ୟୁପିଏଲ୍ ଆଡ଼ଭାଣ୍ଟାରେ ଏଚ୍ ପି ଏମ୍ଡିରେ କାମ କରୁଛି। ତ ଆଜି ଆମେ ଗୋଟେ ଜାଗାକୁ ଆସିଛୁ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳକୁ। ପ୍ରତି ଘରେ ଘରେ ସମସ୍ତେ କୋବି ଚାଷ କରନ୍ତି। ତ ଏଇ ବର୍ଷ ଗୋଟେ ଫୁଲକୋବି, ବର୍ଷା ଦିନିଆ କୋବି ଆମେ ଦେଇଥିଲୁ। ଆଉ ସେ ବର୍ଷା ଦିନିଆ କୋବି କେମିତି ଆଉ କେଉଁ ପ୍ରକାର ହେଇଛି, ଆସନ୍ତୁ ଭାଇଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା। ଆପଣ ନାଁଟା ଆଜ୍ଞା? ମୋ ନାଁ ଦୀପକ କୁମାର ପ୍ରଧାନ। ଗାଁ ନାଁଟା? ମୋ ଗାଁ ନାଁ ଖଇରା ବଙ୍ଗାଳ ସାହି, ପୋଷ୍ଟ ଡିହଗାଁ, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଆପଣ ଆଜ୍ଞା, ଏଇ ଯେଉଁ ଫୁଲକୋବି କରିଛନ୍ତି, ଏଇଟା କେଉଁ ଭେରାଇଟି? ଆମର ଏଇଟା ଆଡ଼ଭେଣ୍ଟା କମ୍ପାନୀର ପିରା ଭେରାଇଟିଆ। ମୁଁ ଅନ୍ୟ ଦୁଇଟା ଭେରାଇଟି ବି କରିଛି। ତା ଅପେକ୍ଷା ଏଇ ବର୍ଷର ପ୍ରଚୁର ବର୍ଷା ସତ୍ତ୍ୱେ ଏ କୋବିର ବହୁତ ଗୁଣ ମୁଁ ଦେଖିଲି। ବର୍ଷା ସମ୍ଭାଳିବା ଶକ୍ତି ଆଉ କୋବି ବି ଭଲ ଆସିଲା, ଫ୍ରେଶ୍ ବି ଆସିଲା, ଧଳା ଆସିଲା। ଅନ୍ୟ କୋବି ଏକା ଗୋଟେ ବାରିରେ ତିନିଟା ଭେରାଇଟି ମୁଁ କରିଥିଲି, ବର୍ତ୍ତମାନ ବି ଲାଗିଛି। ହେଲେ ଅନ୍ୟ ଦୁଇଟା ଭେରାଇଟି ଅପେକ୍ଷା ଏଇ କୋବି ବହୁତ ସମ୍ଭାଳିକି ବର୍ତ୍ତମାନ ସକ୍ସେସରେ ପହଞ୍ଚିଛି। ଆଉ ଯେତିକି ବି ମୁଁ ଅନୁଭବ କରିଛି ଚାଷୀ ହିସାବରେ, ଆଗାମୀ ଦିନରେ କୋବି ଚାଷ କଲେ ବି ଆମର କୌଣସି ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ମୋର ଏତିକି ବିଶ୍ୱାସ, ଆପଣମାନେ ସମସ୍ତେ ବି ଭେରାଇଟିଟାକୁ ଆସନ୍ତା ବର୍ଷ ପ୍ରଥମ ଟାଇମ୍ରେ, ବର୍ଷା ଟାଇମ୍ରେ କରନ୍ତୁ ଆଉ ଭଲ ହେବ। ଠିକ୍ ଅଛି। ତଥାପି ତ ଚାଷୀ ବହୁତ ଆଗୁଆ କିଛି କହିଲେ। ତ ଦେଖନ୍ତୁ, ମୁଁ ବି କୋବି ବିଷୟରେ କହୁଛି। ଅନ୍ୟ କୋବି ତୁଳନାରେ ଏ କୋବି ଦେଖନ୍ତୁ କେତେ ହ୍ୱାଇଟ୍ ରହୁଛି ଆଉ ଷ୍ଟ୍ରଙ୍ଗ ରହୁଛି ଆଉ ପୁରା ନଡ଼ିଆ ଭଳିଆ ଉଚ୍ଚା ରହୁଛି। କୋବି କେତେ ଦିନ ତଳିରେ ରହିଥିଲା ଆପଣଙ୍କର? ମୁଁ 25ରୁ 28 ଦିନ ଭିତରେ ରହିବା କଥା, କିନ୍ତୁ ମୋର ଟିକେ ଟାଇମ୍ ଅଭାବରୁ 32 ଦିନ ମୁଁ ଲଗେଇଥିଲି। 50 ଦିନ ଭିତରେ ଆମର କଟା ଆରମ୍ଭ ହେଲା। 45 ରୁଆ 50 ଦିନ। ରୁଆ ଆପଣଙ୍କର ଗୋଟେ 32 ଦିନ ତଳିରେ ଘରରୁ ରହିଲେ? ତଳିରୁ ଉପାଡ଼ିକି ମୁଁ 32 ଦିନରେ ତାକୁ ଲଗେଇଥିଲି। 50 ଦିନ ଲାଗିଗଲା କଟା। ଏ ବର୍ଷ ପ୍ରବଳ ବର୍ଷା ହେଇଗଲା ତ ଟିକେ ଲେଟ୍ ହେଲା। କିନ୍ତୁ ଏତେ ବର୍ଷାରେ ମୁଁ ଭାବୁଥିଲି ବଞ୍ଚିବନି, କିନ୍ତୁ ଗଛ ଏତେ ବର୍ଷା ମାଡ଼ ଖାଇକି ବି ସକ୍ସେସର ପହଞ୍ଚିଲା। ଠିକ୍ ଅଛି। ଚାଷୀ ଭାଇ ତ କହିବା କଥା, ବର୍ଷା ମାଡ଼ ଖାଇକି ବହୁତ ଭଲ କୋବି ହେଉଛି। ଇଏ ସ୍ପେଶାଲି ବର୍ଷା ଦିନିଆ କୋବି। ଇଏ 45ରୁ 50 ଦିନିଆ ଭେରାଇଟି କୋବି ଆଉ ବହୁତ ଭଲ ହୁଏ, ଯାହାକି ତା ନାଁ ହେଉଛି ଗୋଲ୍ଡେନ୍ ସିଡ୍ସର ଅବିରା, ଆଡ଼ଭାଣ୍ଟା କମ୍ପାନୀର। ତ ଚାଷୀ ଭାଇ ଏଥର ଫାଷ୍ଟ ଲଗେଇଛନ୍ତି, ଟ୍ରାଏଲ୍ ବେସିସ୍ରେ ଲଗେଇଥିଲେ। ତ ବହୁତ ଭଲ ହେଇଛି କୋବି। ଆଉ ଚାଷୀ ଭାଇ, ଆମେ ବି ଅଦର ଭେରାଇଟି ଦୁଇଟା ଲଗେଇଥିଲେ, ସେଇଠୁ ଏଇଟା ବି ଦେଖୁଛୁ ଆମେ, ବହୁତ ଭଲ ହେଇଛି। ତଥାପି ଦେଖନ୍ତୁ ଆମର ଭେରାଇଟି କେମିତି ଅଛି ଗଛରେ। ଗଛ ପୁରା ପତ୍ର ପୋଡ଼ା ରୋଗ ନାହିଁ ପ୍ରାୟ, ପତ୍ର ବହୁତ ସଫା ଅଛି। ଦେଖନ୍ତୁ, କୋବି ବି ବହୁତ କଟ୍ ପୁରା ଭଲ ଇଏ ଅଛି। ଆଉ ମୂଳ ଦେଖିବାକୁ ଗଲେ ମୂଳ ବି ଷ୍ଟ୍ରଙ୍ଗ ରହୁଛି ନାଡ଼। ଆଉ କୋବିଟା ଗୋଟେ ନଡ଼ିଆ ଭଳିଆ ଉଚ୍ଚା ରହୁଛି, ଯାହାକି ଧଳା ରହୁଛି କଟ୍, ଛତୁ ଛତୁ ଭଳିଆ ନାହିଁ, ପୁରା ଫାଇନ୍ ରହୁଛି। ତ ଠିକ୍ ଅଛି। ଆପଣ କୋବି ତ ଏଇଟା କରୁଛନ୍ତି, ଏବେ ମାର୍କେଟ ବିକୁଛନ୍ତି, କ'ଣ ରେଟ୍ କେମିତି କ'ଣ ଯାଉଛି? ମାର୍କେଟ ବର୍ତ୍ତମାନ ଆମର ଫାର୍ଷ୍ଟ ଟାଇମ୍ 50 ଟଙ୍କା ଯାଇଥିଲା, ସେତିକି ଯାଇଥିଲା। ସେକେଣ୍ଡ ଥର 15 ଦିନ ଟୋଟାଲ କଣ୍ଟିନ୍ୟୁ ବର୍ଷା ହେଲା ଆଉ ଲାଷ୍ଟ ବେଳକୁ 8 ଦିନ ବର୍ଷା ହେଲା, ଯେଉଁଟାକି ମୋତେ କୋବି ଅନ୍ୟ ଦୁଇଟା ଭେରାଇଟି ବି ମାନ୍ଦା ହେଇଗଲା। ଇଏ ସେଇ 8 ଦିନ ଖାଇକି ବର୍ଷା ମାଡ଼ ତଥାପି ଏ ଷ୍ଟ୍ରଙ୍ଗଲି ରହିଛି। ଏଇଆ ହେଉଛି ମୋର ଟିକେ ଅଧିକ ବିଶ୍ୱାସ ଏଇ ଭେରାଇଟି ପ୍ରତି। ତେଣୁକରି ଏତେ ବର୍ଷା ମାଡ଼ ଖାଇକି ଟୋଟାଲ ମାନେ ତିନିଟା କିସ୍ତିରେ ଟୋଟାଲ ହାଫ୍ ମନ୍ଥଲି ଯେଉଁ କହିବାକୁ ଗଲେ ବର୍ଷା ମାଡ଼ ଖାଇକି ବି କୋବି ସକ୍ସେସରେ ପହଞ୍ଚିଛି। ଏଇଟାକୁ ମୋର ଏଇ କମ୍ପାନୀକି ଧନ୍ୟବାଦ, ବିହନକୁ ଧନ୍ୟବାଦ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ ଏ ବିଷୟରେ? ଅନ୍ୟ ଚାଷୀ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆସନ୍ତା ବର୍ଷକୁ ବିଶ୍ୱାସ ରଖି ଏଇ ଭେରାଇଟି କୋବିଟି କରନ୍ତୁ। କିଛି ଅସୁବିଧାରେ ପଡ଼ିବେ ନାହିଁ। ଯେତେ ଆଗୁଆ ବର୍ଷା ମାଡ଼ ଖାଇଲେ ବି ମାନେ ସକ୍ସେସ୍ ହେବେ, କିଛି ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି। ଆପଣ କ'ଣ କିଛି କହିବେ ଆଜ୍ଞା, କୋବି ଦେଖିକି? ଆପଣ ନାଁଟା ଆଗ କହିଦିଅନ୍ତୁ ଏଇଠି। ନା, ଆମର ପୂର୍ଣ୍ଣଚନ୍ଦ୍ର ନାୟକ। ଘର କାମ କରୁଛି। ଠିକ୍ ଅଛି। ନାଇଁ, ଆପଣ କୋବି ଦେଖିକି କ'ଣ ଲାଗୁଛି? ଭଲ ଲାଗୁଛି? କୋବି କୋବି ତ ବହୁତ ବଢ଼ିଆ ଲାଗୁଛି। ମାନେ ଆମେ ନିଜେ ଗଛ ଲଗେଇଲୁ, ନିଜେ ପୁରା ଗଛ କଲୁ, ସବୁ କଲୁ। ବର୍ଷା ପାଗ ଭଲ ମନ୍ଦ ସବୁ ବୁଝିଲୁ। ହବ ନ ହବ ଆମର ସନ୍ଦେହ ଥିଲା, ତଥାପି ହେଇଗଲା। ଏଇଟା ତ ସୌଭାଗ୍ୟର କଥା। ଠିକ୍ ଅଛି। ନାଇଁ, ବହୁତ ଭଲ ଜିନିଷ ଏ କୋବି, ବହୁତ ବହୁତ ଭଲ ଇଏ ଅଛି। ଭଲ ଅଛି। ତ ଆପଣଙ୍କୁ ଯାହା ପସନ୍ଦ କରିଛନ୍ତି, ବିଶେଷ ଧନ୍ୟବାଦ।